କୋଭିଡ୍ ବିରୋଧୀ ଯୁଦ୍ଧରେ ଭାରତର ଡବଲ ସେଞ୍ଚୁରି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାପ୍ଟେନ୍ସିପ୍ରେ ଦେଶର ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନେ ହାସଲ କରିଛନ୍ତି ବଡ଼ ଉପଲବ୍ଧି। 16 ଜାନୁଆରୀ 2021ରେ ଟିକାକରଣ ଆରମ୍ଭ କରି ଦେଢ଼ ବର୍ଷର ବ୍ୟବଧାନ ମଧ୍ୟରେ 200 କୋଟି ଟିକାକରଣ କରିବାର ବଡ଼ ଲକ୍ଷ୍ୟ ହାସଲ କରିଛି ଭାରତ। 18 ମାସ ମଧ୍ୟରେ ଭାରତ ଯେଉଁ ମହାରଥ ହାସଲ କରିଛି ଏହା ପଛରେ ରହିଛି ଅନେକ ପରିଶ୍ରମ, ଅନେକ ସମର୍ପଣ। କେତେବେଳେ ପାହାଡ଼ ଚଢ଼ି, କେତେବେଳେ ଡଙ୍ଗାରେ ତ କେତେବେଳେ ବରଫ ଭିତରେ ସ୍ୱାସ୍ଥ୍ୟକର୍ମୀମାନେ କର୍ତ୍ତବ୍ୟର ଚରମ ନିଦର୍ଶନ ଦେଖାଇ କରୋନା ବିରୋଧୀ ଯୁଦ୍ଧରେ ଭାରତକୁ ବଳିଆନ କରାଇଛନ୍ତି। ତେଣୁ ଆଜି ସାରା ବିଶ୍ୱରେ ଉଦ୍ଘୋଷିତ ହୋଇଛି ଭାରତର ଟଙ୍କା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନଠାରୁ ଆରମ୍ଭ କରି ସମସ୍ତେ ଆଜି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱକୁ ପ୍ରଶଂସା କରିବା ସହ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ମାର୍ଗଦର୍ଶନ ମେ 16 ଜାନୁଆରୀ 2021 କୁ ଶୁରୁ ହୁଏ କୋଭିଡ୍ ଟିକାକରଣ ଅଭିଯାନ ନେ ଆଜ 200 କରୋଡ଼ ଟିକାକରଣ କା ଲକ୍ଷ୍ୟ ପୂରା କରି ଲିଆ ହେ। ୟହ ଦେଶ ଓ ଦେଶବାସୀଓ କେ ଲିଏ ଗୌରବ କି ବାତ ହେ। ଇତନା ମୁଶ୍କିଲ ଲକ୍ଷ୍ୟ ହମନେ ମାତ୍ର 18 ମହିନେ ମେ ହାସିଲ କରି ଲିଆ ହେ। କଂଗ୍ରାଚୁଲେସନ୍ସ ଇଣ୍ଡିଆ ଫର୍ ଆଡମିନିଷ୍ଟ୍ରିଂ ଓଭର 2 ବିଲିୟନ୍ କୋଭିଡ୍-19 ଭ୍ୟାକ୍ସିନ୍ ଡୋସେସ୍। ଦିସ୍ ଇଜ୍ ୟେଟ୍ ଅନଦର ଏଭିଡେନ୍ସ ଅଫ୍ ଦ କଣ୍ଟ୍ରିଜ୍ କମିଟମେଣ୍ଟ ଆଣ୍ଡ ଏଫର୍ଟସ୍ ଟୁ ମିନିମାଇଜ୍ ଦି ଇମ୍ପାକ୍ଟ ଅଫ୍ ଦି ଅନ୍ଗୋଇଂ ପାଣ୍ଡେମିକ୍। ଯେତେବେଳେ ଭାରତ କୌଣସି କାର୍ଯ୍ୟ କରିବାର ନିଷ୍ପତ୍ତି ନିଏ ଯେତେ ବାଧାବିଘ୍ନ ଆସିଲେ ବି ନିଶ୍ଚୟ ହାସଲ କରେ ବୋଲି ଟ୍ୱିଟ୍ କରି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବରୁ ଭାରତ 21 ଅକ୍ଟୋବର 2021ରେ 100 କୋଟି ଟିକାକରଣର ଲକ୍ଷ୍ୟ ପୂରଣ କରିଥିଲା। ଏବେ 9 ମାସ ବ୍ୟବଧାନ ମଧ୍ୟରେ ଆଉ 100 କୋଟି ଭ୍ୟାକ୍ସିନେସନ୍ କରିବାରେ ସମର୍ଥ ହୋଇଛି। ଗତକାଲି ସୁଦ୍ଧା ଦେଶରେ 199 କୋଟି 97 ଲକ୍ଷ ଟିକାକରଣ ହୋଇଥିଲା। ଆଉ ସମସ୍ତେ ସେହି ଐତିହାସିକ ସମୟକୁ ଅପେକ୍ଷା କରିଥିବା ବେଳେ ଭାରତର 200 କୋଟି ଡୋଜ୍ ଟିକାକରଣ କରିବାରେ ସମର୍ଥ ହୋଇଛି। ପ୍ରଧାନମନ୍ତ୍ରୀ ନିଜେ ଟ୍ୱିଟ୍ କରି ଏହାର ସମସ୍ତ ଶ୍ରେୟ ବୈଜ୍ଞାନିକଙ୍କଠାରୁ ଆରମ୍ଭ କରି ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦେଇଛନ୍ତି। Given 200 crore doses to the people of India and remember we have achieved this using our own vaccines. We have been Atmanirbhar. We have used our Covaxin, we have used our Covishield and this vaccine has reached the nook and every nook and corner of our great nation. So truly a great moment and all the credit to this goes to the people of India and to the leadership of the Honorable Prime Minister. लगभग 18 महीनों में ये 200 करोड़ का वैक्सीनेशन एक सक्सेस ड्राइव जो भारत ने अचीव किया है ये बहुत बड़ी बात है और ये हमारे लिए नहीं लेकिन विश्व में आज भारत ने एक अलग दिशा में अपनी अनोखी पहचान बनाई है सबसे तेज वैक्सीनेशन। ଏସବୁ ଭିତରେ ବି ଆଜି ଦେଶରେ 20,000 ଟପିଛି ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 20,528 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 49 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ରାଜ୍ୟରେ ଆଜି 1,000 ତଳକୁ ସଂକ୍ରମଣ ଖସିଥିବା ବେଳେ 872 ପଜିଟିଭ ଚିହ୍ନଟ ହୋଇଛନ୍ତି। କରୋନା ପୁଣି ଫଣା ଟେକିଥିବାରୁ ଏବେ ସତର୍କ ହେବାର ନିହାତି ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।